ଅନେକ ଯୁବା ଯୁବତୀ ମାନଙ୍କୁ ଆଜି ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ଅନେକ ଯୁବା ଯୁବତୀ ମାନେ ପ୍ରଭୁଙ୍କର ବାକ୍ୟରେ ଆଗକୁ ବଢି ଶକ୍ତି ଆଉ ସାମର୍ଥ୍ୟ ସହିତ ପରିପୂର୍ଣ୍ଣ ହୋଇ ପବିତ୍ର ଆତ୍ମାଙ୍କର ଇଚ୍ଛା ଅନୁସାରେ ଚାଳିତ ହେବା ପାଇଁ ଇଚ୍ଛା କରନ୍ତି। ଅର୍ଥାତ୍ ପ୍ରଭୁ କେମିତି କଥା କହିବେ ତାହା ଜାଣିବା ପାଇଁ ମଧ୍ୟ ଇଚ୍ଛା କରନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ବ୍ୟକ୍ତିଙ୍କର ଉଦାହରଣ ଦେବି, ଅନେକ ବ୍ୟକ୍ତିଙ୍କର ଦେଉନାହିଁ। ଯେଉଁ ସମୟରେ ଅବ୍ରାହମ ସମର୍ପିତ ହେଲେ, ଏପରି ଏକ ବ୍ୟକ୍ତି ଯାହାଙ୍କର ନାମ ଅବ୍ରାହମ ଥିଲା, ଅବ୍ରାହମକୁ ଯେତେବେଳେ ପରମେଶ୍ୱର ଡାକିଲେ ଅବ୍ରାହମ ଅବ୍ରାହମ, ତାହା ଦୂତ ମାଧ୍ୟମରେ ହଉ, କିନ୍ତୁ ପରମେଶ୍ୱରଙ୍କର ସ୍ୱର ନିଶ୍ଚିତ ଭାବରେ ଥିଲା। ସେତେବେଳେ ଅବ୍ରାହମ କ'ଣ କରୁଥିଲେ? ନିଜେ ସମର୍ପିତ ଜୀବନ କାଟନ୍ତି, ଏହା ପରମେଶ୍ୱରଙ୍କୁ ପରିଚୟ ଦେଉଥିଲେ। ଅର୍ଥାତ୍ ପରମେଶ୍ୱର ଯାହା ବି ମାଗିବେ ଅବ୍ରାହମ ତାହା କରିବା ପାଇଁ ପ୍ରସ୍ତୁତ ଅଟନ୍ତି, ଏ ବିଷୟକୁ ସେ ଜଣାଉଥିଲେ। ଆମମାନଙ୍କ ଜୀବନରେ ସେତେବେଳେ ପରମେଶ୍ୱର ଆମମାନଙ୍କୁ ଡାକିବେ, ସେତେବେଳେ ଆମମାନଙ୍କ ନିକଟରେ ତାଙ୍କର ଅଭିଷିକ୍ତ ବ୍ୟକ୍ତିଙ୍କୁ ବା ପ୍ରଭୁଙ୍କର ଦାସମାନଙ୍କୁ ପଠାଇବେ, ଯେତେବେଳେ ଆମେ ପ୍ରକୃତରେ ସମର୍ପିତ ଜୀବନ କାଟିବା। ସେ ଚାହେଁ ପୁରାତନ ନିୟମରେ ଅବ୍ରାହମ ହୁଅନ୍ତୁ କିମ୍ବା ନୂତନ ନିୟମରେ ଗୋଟିଏ ଦାସ ନ ହୋଇ ମଧ୍ୟ ଗୋଟିଏ ଉତ୍ତମ ଭକ୍ତ ବା ବିଶ୍ୱାସୀ ଯାହାକୁ କୁହାଯାଏ କର୍ଣ୍ଣଲ୍ୟ ହୁଅନ୍ତୁ। କର୍ଣ୍ଣଲ୍ୟଙ୍କୁ ପ୍ରଭୁ ଦର୍ଶନ ଦେଲେ, ଆଉ ପିତରଙ୍କୁ ମଧ୍ୟ ପ୍ରଭୁ ଦର୍ଶନ ଦେଲେ ତାହାଙ୍କର ଗୃହକୁ ଯିବା ପାଇଁ। ଆଜି ଆପଣ ଚାହାନ୍ତି ପ୍ରଭୁଙ୍କର ଆତ୍ମାଙ୍କର ନିଗୁଡ ତତ୍ପରେ ଚାଳିତ ହେବା ପାଇଁ, କଥା ହେବା ପାଇଁ, ଦର୍ଶନ ପାଇବା ପାଇଁ, ତାହେଲେ ନିଜକୁ ସମର୍ପିତ କରନ୍ତୁ। ନିଶ୍ଚିତ ଭାବରେ ଆପଣ ମଧ୍ୟ ସେଇ ଦର୍ଶନକୁ ପାଇପାରିବେ, ପରମେଶ୍ୱରଙ୍କର ଆତ୍ମାଙ୍କର ଇଚ୍ଛା ଅନୁସାରେ ଚାଳିତ ହୋଇପାରିବେ, ଆଉ ନିଜ ଜୀବନ ସହିତ ଅନେକ ବ୍ୟକ୍ତିମାନଙ୍କ ପାଇଁ, ସମାଜ ପାଇଁ ଉଦାହରଣ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।